କ'ଣ ଆପଣ ଜାଣିଛନ୍ତି, ହଜାରେ ବର୍ଷ ପୂର୍ବରୁ ମଧ୍ୟ ସନାତନ ଧର୍ମର ସତ୍ତା ସମ୍ପୂର୍ଣ୍ଣ ବିଶ୍ୱରେ ଥିଲା, ଯାହାର ପ୍ରମାଣ ଏବେ ବି ରହିଛି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ସନାତନ ଧର୍ମ କେବଳ ଭାରତ ମଧ୍ୟରେ ହିଁ ସୀମିତ ଥିଲା? ଯଦି ଆପଣଙ୍କୁ ଏମିତି ଲାଗୁଛି ବା ଆପଣ ଏପରି ଭାବୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପେ ଭୁଲ। ଏହି ଭିଡ଼ିଓକୁ ଦେଖିଲେ ଆପଣଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ବଟ୍ ଜାଣିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଶୁଣନ୍ତୁ, ଇରାକର ପ୍ରାଚୀନ ସହର ବ୍ୟାବିଲନରେ ରାମାୟଣ ସମ୍ବନ୍ଧିତ 250ରୁ ଅଧିକ ମୂର୍ତ୍ତି ମିଳିଛି ଏବଂ ବିଷ୍ଣୁ ତିଲକଧାରୀ ପ୍ରାଚୀନ ମିଶ୍ର ରାଜାଙ୍କର ମୂର୍ତ୍ତି ମଧ୍ୟ ମିଳିଛି। କେବଳ ଏତିକି ନୁହେଁ, ପରନ୍ତୁ ଇଟାଲୀରେ 700 ବିସି ପୂର୍ବରୁ ପେଣ୍ଟିଂ ବା ଚିତ୍ରକଳା ଦେଖିବାକୁ ମିଳିଥିଲା, ଯେଉଁଥିରେ ରାମାୟଣର ଦୃଶ୍ୟକୁ ଅଙ୍କିତ କରାଯାଇଥିଲା। ଠିକ୍ ସେହିପରି ରୁଷିଆରେ ଏକ ଗାଁରେ ଭୋଲଗା ରିଭର କୂଳରେ 100 ବର୍ଷ ପୁରୁଣା ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ମିଳିଥିଲା। ଠିକ୍ ସେହିପରି ସାଉଥ ଆମେରିକାରେ ହନୁମାନଙ୍କ ଏକ ବହୁ ପ୍ରାଚୀନ ମୂର୍ତ୍ତି ମଧ୍ୟ ମିଳିଥିଲା, ଯାହାକି ହିନ୍ଦୁ ଧର୍ମ ସହ ସମ୍ବନ୍ଧିତ ଥିଲା। ଏତିକି ନୁହେଁ, ପରନ୍ତୁ ଏହାଠାରୁ ଆଶ୍ଚର୍ଯ୍ୟକର ଘଟଣା, ଯାହାକୁ ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଅର୍ଥାତ୍ ଆରବ ସାଗରରେ ଏକ ଏମିତି ନଗରର ସତ୍ତା ମିଳିଥିଲା, ଯାହାର ସମ୍ବନ୍ଧ ଶ୍ରୀକୃଷ୍ଣଙ୍କ ନଗରୀ ଅର୍ଥାତ୍ ଦ୍ୱାରକା ନଗରୀ ସହ ଥିଲା। ଏହା ତ କେବଳ ମାତ୍ର କିଛି ଏକ୍ଜାମ୍ପଲ୍ ଥିଲା, ଯାହା ଏହା ଦର୍ଶାଏ କି କିପରି ସନାତନ ଧର୍ମ ସମ୍ପୂର୍ଣ୍ଣ ବିଶ୍ୱରେ ବ୍ୟାପିଥିଲା ଏବଂ ଏହାର ସିଦ୍ଧାନ୍ତକୁ ବିଶ୍ୱର ସମସ୍ତ ସଭ୍ୟତା ଆପଣେଇଥିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଏହି ଭିଡ଼ିଓ ଅନ୍ୟ ଲୋକଙ୍କ ନିକଟରେ ପହଞ୍ଚି ପାରିବ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହି ଭିଡ଼ିଓକୁ ଦେଖିବା ପରେ ସନାତନ ଧର୍ମ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଧନ୍ୟବାଦ।